ବାତ୍ୟା ଡାନା ପ୍ରଭାବରେ ଲଗାଣ ତିନି ଦିନ ଧରି ଯେଉଁଭଳି ଭାବରେ ବର୍ଷା ଏବଂ ପବନ ଲାଗି ରହିଲା, ଏହାଦ୍ୱାରା ଆଳି ଅଞ୍ଚଳର ପଦିନପାଳ ପଞ୍ଚାୟତରେ ପାଖାପାଖି 500 ହେକ୍ଟରରୁ ଅଧିକ ଜମିରେ ଚାଷ ହୋଇଥିବା ରବି ଫସଲ ବିରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଷୀ ଆଶା କରିଥିଲା ଏହି ଫସଲ ଅମଳ କରି ନିଜ ପରିବାର ପାଇଁ ବର୍ଷକର ଦାନା ଯୋଗାଡ଼ କରିବ, ହେଲେ ବାତ୍ୟା ଦାନା ଛଡ଼ାଇ ନେଲା ଚାଷୀ ପରିବାର ମୁହଁରୁ ଦାନା। ଆମ ସହିତ ଅଛନ୍ତି ଅଞ୍ଚଳର କିଛି ଚାଷୀ, ପଚାରି ବୁଝିବା କ'ଣ କହିବେ, କେତେ ଏକର ବିରି ଚାଷ ହୋଇଥିଲା ଆଉ ବର୍ତ୍ତମାନ ସ୍ଥିତି କ'ଣ? ଆଜ୍ଞା, ବିରି ଚାଷ ତ ଆମ ଗାଁରେ କମସେ କମ 500 ଏକରରୁ ଅଧିକ ହୋଇଥିଲା। ଆଉ ମୁଖ୍ୟତଃ ବିରି ଚାଷ କରିକି ଆମ ଗାଁରେ ଲୋକ ପ୍ରତିପୋଷଣ ହୁଅନ୍ତି, ଆଉ ଧାନ ଚାଷ ଉପରେ ଏତେ ଧ୍ୟାନ ଦିଅନ୍ତିନି, କାରଣ ଆମର ବଢ଼ି ପାଣି ବି ଆସେ, ଧାନ ବି ବୁଡ଼େଇ ଦିଏ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଆଦର ଟିକେ ତଦାରଖ କରନ୍ତେ, ଆମ ଏ ଚାଷୀ କୂଳ ଟିକେ ଉଦ୍ଧାର ହୁଅନ୍ତେ। କେମିତି କ'ଣ କରୁଛୁ ଲୋନ୍ ଫୋନ୍ କରିକି ଚାଷ? ଆଜ୍ଞା, ସୋସାଇଟିରୁ ବି ଋଣ ଆଣିଥିଲୁ, ଗାଁରୁ ବି କିଛି ସୁଧ ହିସାବରେ ଆଣିଥିଲୁ, ଆଉ ଆମର କିଛି ବି ବିରି ଥିଲା, ଧାନ ଥିଲା, ତାକୁ ସବୁ ଖର୍ଚ୍ଚ କରିକି ଆମେ ବିରି ଚାଷ କରିଥିଲୁ। ଆଗକୁ କେମିତି ଚଳିବ ଆମେ ବି ନିଜେ ବି ଚିନ୍ତା କରିପାରୁନୁ, ଯଦି ସରକାର କିଛି ଆଦରେ ଟିକେ ସାହାଯ୍ୟ କରନ୍ତେ ତାହେଲେ ଆମେ ଚାଷୀ କୂଳ ଉଦ୍ଧାର ହୁଅନ୍ତେ। ଯାହା ଶୁଣୁଥିଲେ ଚାଷୀଙ୍କ କହିବା କଥା ଥିଲା କେମିତି ଚଳିବ ପରିବାର, କେମିତି ସୁଝିବେ କରୋଡ଼ ଟଙ୍କା, ତାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ଚାଷୀ। ମଉସା, କେତେ ଏକର ଚାଷ କରିଥିଲେ, ବର୍ତ୍ତମାନ ବିରିର ଅବସ୍ଥା କ'ଣ? ରବି ଫସଲ ମୁଁ 5 ଏକର କରିଥିଲି କରିଥାନି ଆଜ୍ଞା, ଯଦି ପ୍ରଶାସନ ଶୁଣିବ ମୁଁ ବନ୍ଧକ ଦେଇ ଋଣ କରିକି ବିରି ବି କିଣିଥିଲି ମଧ୍ୟ। ମୁଁ ଆଶା କରିଥିଲି ପିଲା ଯୋଉଠିକି ରବି ଫସଲରେ ଇଏ ବନ୍ଧିକି ଫନ୍ଧିକି ପକେଇକି ପିଲାଙ୍କୁ ମୁଁ ଚଳେଇମି ରବି ଫସଲରେ। ସେ ଇଏ ଯେଉଁ ବାତ୍ୟା ଆସିଲା ସେ ତାର ସବୁ ଜଳମଗ୍ନ କରିଦେଲା, ଆମେ ଏବେ କ'ଣ କରିମୁ ମୁଣ୍ଡରେ ହାତ ଦେଇ ଦେଇ କାନ୍ଦି କାନ୍ଦି ଆମର ଦିନ ଯାଉଛି। 3 ଦିନ ହେଲା ଆମର ଆଉ ଘରୁ ବାହାରିବାକୁ ବି ମନ ହେଉନାହିଁ, ସେ ବିଲକୁ ଯିବାକୁ ବି ଆଉ ମନ ହେଉନି। ଅବସ୍ଥା କ'ଣ ରହିଛି ଆଜ୍ଞା? ବିଲର ଅବସ୍ଥା ଜଳମଗ୍ନ, ବୁଡ଼ିକି ଝଳିଆ, ଆଉ କିଛି କରିବାର ବିରି ଗୋଟେ କି ଅମଳ ହେବାର ନାହିଁ। ରବି ଫସଲକୁ ଆମେ ଆଶା କରିଦେଉଛୁ କେମିତି ଲୋନ୍ ସୁଝେମି, କେମିତି ଏ ବନ୍ଧିକି ଦେଇଛି ଯେଉଁ ଜିନିଷପତି ତାକୁ କେମିତି ମୁକୁଳେଇମି, ତାକୁ ବି ମୋର ଆଶା ଆଉ ନାହିଁ। ଲାଷ୍ଟକୁ ଆଶା କରିଛି ଯାହା ଭଗବାନ କରିବେ କରିବେ, ଯଦି ପ୍ରଶାସନ ନ ଶୁଣେଇ ନ ଇଏ କରେ କେତେକ ଲୋକ ବି ଇଏ ଫସଲ ଲାଗି ଜୀବନ ବି ଦେଇଦେବେ, ଜୀବନ ବି ଦେଇଦେବେ। ଯାହା ଶୁଣୁଥିଲେ ଚାଷୀଙ୍କ କହିବା କଥା ଥିଲା ଯଦି ସରକାରୀ ସହାୟତାକୁ ଅନେଇଛନ୍ତି, ଯଦି ସରକାରୀ ସହାୟତା ନ ମିଳେ ହୁଏତ ପରିବାର ପ୍ରତିପୋଷଣ କରିପାରିବେ ନାହିଁ, ଏବଂ ଯେଉଁ ଧାର କରଜ କରିଛନ୍ତି ତାକୁ ମଧ୍ୟ ସୁଝିପାରିବେ ନାହିଁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ କେମିତି କ'ଣ ବର୍ତ୍ତମାନ ଚାଷର? ଆଜ୍ଞା, ଚାଷର ତ ବର୍ତ୍ତମାନ ଚାଷ ତ ସବୁ ଦାନା ଆମଠୁ ମୁହଁରୁ ଛଡ଼େଇ ନେଇଗଲା, ବର୍ତ୍ତମାନ ଆମେ ପିଲା ଛୁଆଙ୍କୁ ପୋଷିପାରିବୁ ନାହିଁ, ତେଣୁକରି ଶେଷରେ ଯଦି ସରକାର ଆମକୁ କିଛି ସାହାଯ୍ୟ ନ କରେ ତାହେଲେ ପିଲା ଛୁଆଙ୍କ ମୁହଁରେ ମାନେ ବିଷ ଦେଇକିରି ନିଜେ ଆତ୍ମହତ୍ୟା କରିବୁ। ଯାହା ଶୁଣୁଥିଲେ ଚାଷୀଙ୍କ କହିବା କଥା ଯେ ବାତ୍ୟା ଦାନା ଛଡ଼ାଇ ନେଇଛି ତାଙ୍କ ମୁହଁରୁ ଦାନା, ତାଙ୍କ ପରିବାର ମୁହଁରୁ ଦାନା, ଏବଂ କେମିତି ଚଳିବ ପରିବାର ଏବଂ ବର୍ଷକ ଯାକ କେମିତି ଚଳେଇବେ ପରିବାର ତାହାକୁ ନେଇ ଚିନ୍ତାରେ ଚାଷୀ ଏବଂ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଭାଇ? ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଇଏ ଗରିବ ଚାଷୀ ଯେଉଁ କୃଷି ଋଣ ନେଇଛନ୍ତି ସରକାର ତାଙ୍କୁ ଛାଡ଼ କରିଦେବେ, ଏତିକି ଆପଣଙ୍କୁ କହୁଛି। ଯାହା ଶୁଣୁଥିଲେ ଚାଷୀମାନଙ୍କର କହିବା କଥା ଥିଲା ଯେ କି ବର୍ଷକର ଦାନା ଯେଉଁ ରବି ଫସଲ କରି ନିଜ ପରିବାର ପ୍ରତିପୋଷଣ କରନ୍ତି ଏବଂ ଧାର କରଜ କରି ରବି ଫସଲ କରିଥିଲେ, ଏବଂ କିଏ ଜମି ବନ୍ଧକ ପକେଇ ମଧ୍ୟ ରବି ଫସଲ କରିଥିଲେ, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ବିରି କିଆରୀରେ ଆଣ୍ଠୁଏ ଲେଖା ପାଣି, ଆଉ ଅମଳ କରିହେବ ନାହିଁ ବିରି କିଆରୀ ବିରି ଏବଂ ରବି ଫସଲକୁ। ଯଦି ସରକାରୀ ସହାୟତା ଏମାନଙ୍କୁ ଯୋଗାଇ ନ ଦିଆଯାଏ ଏମାନେ ହୁଏତ ପରିବାର ପ୍ରତିପୋଷଣ କରିପାରିବେ ନାହିଁ। ଆଳିରୁ ପ୍ରବୀଣ ବଳ, କନକ ନ୍ୟୁଜ୍।